ଆଗରୁ ମଧ୍ୟ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଥିଲେ, ଇନଡିସିପ୍ଲିନ୍ କ୍ୟାନଟ୍ ବି ଟଲରେଟେଡ୍। ତ ସେଥିପାଇଁ ଏଆଇସିସିର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ଦଳ ଭିତରେ ଆମେ ସମସ୍ତେ ଯଦି ମିଶିକିରି ରହିବୁ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି କଂଗ୍ରେସର, ଯେଉଁ କନଷ୍ଟିଟ୍ୟୁସନରେ, ସେଇ ହିସାବରେ ଯଦି ଆମେ ରହିବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇକି ଲଢ଼ିପାରିବୁ ଆଗକୁ। ତେଣୁକରି ମୁଁ ଆଗରୁ ମଧ୍ୟ କହିଛି, ଆଜି ବି କହିଛି, ଓଡ଼ିଶାର ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ବନ୍ଧୁ, କଂଗ୍ରେସ କର୍ମୀମାନଙ୍କୁ ଯେ ଆମ ଲଢ଼େଇ ହେଉଛି ବିଜେଡ଼ି ସରକାର, ବିଜେପି ସରକାର ବିରୁଦ୍ଧରେ, ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ନୁହଁ। 24 ବର୍ଷ ହେଇଗଲା, ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନେ ବହୁତ କଷ୍ଟରେ ରହିଛନ୍ତି। ତଥାପି ମୁଁ ଧନ୍ୟବାଦ ଦେବାକୁ ଚାହେଁ ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ। 24 ବର୍ଷ ପରେ ମଧ୍ୟ ଆଜି ସେମାନେ ପାହାଡ଼ ପରି କଂଗ୍ରେସ ଦଳର ପଛରେ ଠିଆ ହେଇଛନ୍ତି। I am grateful to all the workers of the Congress party. ମଝିରେ ମଝିରେ ଯଦି ଏ ପ୍ରକାର ବ୍ୟବସ୍ଥା ହୁଏ, ତାହେଲେ ଦଳ ପାଇଁ ବହୁତ କ୍ଷତି ହେଉଛି। ଏବଂ କିଛି ବିରୋଧୀ ଦଳ ମଧ୍ୟ ଲାଗିଛନ୍ତି ଯେ ଆମ ଦଳ ଭିତରେ ବିଭ୍ରାଟ କରିବା ପାଇଁ। ତ ତେଣୁକରି ସଜାଗ ରହିକିରି ଆମକୁ ଆଗରେ କେମିତି ଲଢ଼େଇ କରିବା ପଡ଼ିବ, ସେସବୁକୁ ଦୃଷ୍ଟି ଆଗରେ ରଖିକିରି ଯାହା ଆଇନ ଅନୁସାରେ ଅଛି, କଂଗ୍ରେସର କନଷ୍ଟିଟ୍ୟୁସନ୍ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜ୍ଞା, ଆପଣ ଜଟଣୀରୁ କଂଗ୍ରେସ ପାଇଁ ପ୍ରାର୍ଥୀ ଅଛନ୍ତି? କାହିଁକିନା ସୁରବାବୁ ହେଉଛନ୍ତି, ସିଏ ଛିଡ଼ା ହେବେନି। ଆଗରୁ ସୁରବାବୁ କହିଥିଲେ ତାଙ୍କ ପୁଅ ଦଳରୁ ପ୍ରୋଜେକ୍ଟ ହେଉଛନ୍ତି, ସିଏ ଠିଆ ହେବେ ବୋଲି। ତ ପୁଅ ବର୍ତ୍ତମାନ ମନା କଲେଣି କଂଗ୍ରେସ ଠିଆ ହେବେନି। ନିର୍ବାଚନ ଅଳ୍ପ ଦିନ ରହିଲା। ନାଇଁ, ସେ କହୁଛନ୍ତି ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି ଆଉ ମୁଁ ରିଜାଇନ୍ ଦେଇଛି, ମୋର ଆକ୍ସେପ୍ଟ ହେଇନି। ତା ଭିତରେ ମୋତେ କେମିତି ସେମାନେ ପିସିସି ମେମ୍ବର କରିଛନ୍ତି ବୋଲି ଗୋଟେ ପ୍ରଶ୍ନ ଅଛି। ହେଇଥାଇପାରେ। ଆମ ପାଖରେ ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ସେଟା ତାଙ୍କ ବ୍ୟକ୍ତିଗତ ମତ।